ପାନେ ଯାଉଥିଲା ଲୋକେ ସିଏ ସିଏ ବିକିବ ତାର ତ ବିକିଦେଲେ ହବ ଏଇଟା ନୁହଁ ଏରା ତ ବଢିଆ ବେତୁଆ ତେଣୁ ହେଲା ବଢିଆ ଶିଖିବ ବଲଟା ପକା ଦଉନ ଆଉ ଟିକେ ସାନ ପକା ବଲଟା ପକେଇଲେ ହଉଛି କି ସାନ ଦଉନୁ ଛୋଟ କହିଲେ ଏରା ଦେବୁ ଗରି ହଉ ତାକୁ ଆସି ତୁ ଗରି ହେଲେ ବିକା ହବ କଟକ ତ ଦେଖିଲି ଦିଅ ମନା କରୁଛି ସେ ତ କ୍ୟାମେରା କରୁଛି ଦେଖୁନି କ୍ୟାମେରା କିଛି ସେ କରୁନି କ୍ୟାମେରା କଲେ କିଛି ଅସୁବିଧା ମୁଁ ଗଡ଼ିକି ନଉଛି ନାଇଁ ନା କୋଠେ ନଉଛି ନାଇଁ ନା ହେଲେ ତା ସେ କଣ୍ଟାକ୍ଟ ଆସିବ ଦେଖିଲ 4 କିଲୋ ଖାଇବା